ହାଏ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଗୋଟେ ନୂଆର ଏଗୁଡ଼ା କ୍ୟାସ୍ ମେସିନ୍ ତା'ର ସ୍ପୁଲ୍ ଲଗେଇବା ଆମର ଗୋଟେ ପିସି ଗୋଟେ ସ୍ପୁଲ୍ ଲଗେଇବା, ଦେଖିବା କାମ କେମିତି ହେଉଛି, କାମ ଠିକ୍ ସୁବିଧାରେ କରିପାରିବା ଯେମିତି ସେମିତି କରିବା। ଦେଖନ୍ତୁ ଖୋଲି ଦିଆହେଲା, ଟାୟାର୍ଟା ଖୋଲି ଦିଆହେଲା, ସ୍ପୁଲ୍ ନୂଆ ସ୍ପୁଲ୍ ଆସିଛି କମ୍ପାନୀରୁ, ସେଇଟା ଲଗେଇବା, ଲଗେଇକି ଫିଟିଂ କରିବା। ଦେଖନ୍ତୁ ଆସନ୍ତୁ ଯିବା, ଏ ସ୍ପୁଲ୍ ଲଗେଇକି କେମିତି ଫିଟିଂ କରାଯାଏ ସିଷ୍ଟମ୍ଟା ଆପଣଙ୍କୁ ମୁଁ ଦେଉଛି। ଦେଖନ୍ତୁ ଏବେ ରୋଡ଼୍ଟା ଖୋଲି ଦିଆହେଲା, ଏବେ ଏଲେଙ୍କିଟା ଖୋଲି ଦିଆହେଲା, ଦୁଇଟା ଲେଙ୍କି ବାହାରିବ, ଖୋଲିଦିଆହେଲେ ବାହାରିକି ରଖାହେଲା। ଖୋଲି ଦୁଇପଟ ଖୋଲା ହେଉଛି, ଆସନ୍ତୁ ଜାଣିବା ଲେଙ୍କି ଖୋଲି ଦେଲା ପରେ ଆମ ଦେଖନ୍ତୁ ଖୋଲିକି ରଖି ଦିଆହେଲା, ଟିକେ ଲୁଜ୍ କରିଦେବା, ଲୁଜ୍ ହେଇଗଲା। ଏବେ ଆମେ ତଳପଟୁ ଖୋଲିବା, ତଳପଟୁ କେମିତି ଭାବରେ ଖୋଲିବା ଆସନ୍ତୁ ପ୍ରୋସେସ୍ଟା ଜାଣିବା। ଲେଙ୍କି ନେଇଯିବା, 5 ନମ୍ବର ଲେଙ୍କି ଖୋଲିଗଲା, ଆଉ ଗୋଟେ ଏ ତଳପଟେ 4ଟା ଲେଙ୍କି ଲାଗିଥିବ, ଉପରପଟେ 2ଟା, ତଳପଟଟା ଖୋଲିଦେବା, ଗୋଟେ ଗୋଟେ ଖୋଲି ଦିଆ ହେଇଛି। ଦେଖନ୍ତୁ ଏବେ ସ୍କୁଲ୍ଟା ବାହାରିବ, ସ୍କୁଲ୍ଟା ବାହାରିଲା, ସ୍କୁଲ୍ଟା ଟାଣିଲା ଦେଲା ପରେ ବାହାରି ଯାଉଛି, ଆସନ୍ତୁ ଦେଖିବା। ସ୍କୁଲ୍ଟା ଟିକେ ଦାଗ ହେଇଯାଇଛି, ସେଥିପାଇଁ ଲିକେଜ୍ ହେଉଛି, ତା'ର କଭର୍ଟା ହେଲା ଟିକା, ଏବେ ଖୋଲିକି ନୂଆ ସିଷ୍ଟମ୍ରେ ଖୋଲିକି ନୂଆଟା ଯୋଡ଼ିବା, 3ଟା ଉଲ୍ଟା ହେଇଯିବ, 3 ପ୍ରୋସେସ୍ରେ ଖୋଲିବା। ଦେଖିବା ଛୋଟ ପାଇପ୍ ନେଇଯିବା, ଛୋଟ ପାଇପ୍ ଲେଙ୍କି ଲଗେଇକି ଛୋଟ ପାଇପ୍ରେ ଦେଇଦେବା, ଛୋଟ ପାଇପ୍ରେ ପ୍ୟାଣ୍ଟ ସାଇଡ଼୍ରେ ଗୋଟେ ରୋଡ଼୍ ଦେଇଦେବା, ନହେଲେ ବୁଲି ପଡ଼ିବ, ଖୋଲି ହେବ ଧରି ହେବନି। ଦେଖନ୍ତୁ ଏବେ ଖୋଲିକି ସିଷ୍ଟମ୍ ଦେବା, ସ୍କ୍ରିନ୍ଟା ଖୋଲି ଦିଆହେଲା, ତା'ର କ୍ୟାପ୍ ଗୁଡ଼ାକ ଅଛି, ଦୁଇଟା ସଫା କରିନେବା, ସଫା କରି ସାରିବା ପରେ ତାକୁ ଭଲ ଭାବରେ ଧୋଇଦେବା, ଧୋଇକି ପୋଛିଦେବା, ଡବଲ ଗାରଣା ମାରିଦେ। ତାକୁ ଟିକେ ଭଲ ଭାବରେ ପୋଛି ନେବା ସଫା କପଡ଼ାରେ, ଏଣେ ତ ଟିକେ ଅଏଲ୍ ଲଗେଇକି ରଖାଯାଇଥାଏ, ତା'ପରେ ଫିଟିଂ କରିସାରିଲା ପରେ ଆମେ ଅଏଲ୍ ଦେଇକି ଲଗେଇବା। ଦେଖନ୍ତୁ ଆଗ ଟ୍ରାଏଲ୍ କରିଦେଉଛୁ, ଲେଙ୍କିଟା ରାଇଟ୍ ଚୁଡ଼ି ଟାଇଟ୍ ଅଛି ନା ଲେଫ୍ଟ ଟାଇଟ୍ ଅଛି, ନା ଆଗରେ ବି ଲେଖା ହେଇଥିବ ଏଇଟା ରାଇଟ୍ ନା ଲେଫ୍ଟ ଟାଇଟ୍, ଦେଖନ୍ତୁ ଆସନ୍ତୁ ଜାଣିନେବା। ପୋଷାଲା ସ୍କ୍ରିନ୍ଟାକୁ ଗୋଳେଇବା, ଦେଖନ୍ତୁ ଗୋଳେଇବା,
आओ देखन तो पड़ी गला ऑटोमेटिक देख देखन तो फास्ट इरे ओरिंग टा दे देबा ओरिंग दे सैला पर तो केते लूज रहो जी मपी देबा हाँ पी देला पर तापर वाशर टा देबा वाशर देगी पर कैप टा स्प्रिंग कैप टा देबा स्प्रिंग कैप देगी दबेगी ताको टिके एलेंकी रे टाइट मारिबा जोर रे दबेगी टाइट मारिबा हे गला बे एबे एलेंकी लगे दबा एलेंकी लगे की जोर रे दबेगी पूरा टाइट मारिबा जोर रे दबेगी टाइट मारिबा प्रेशर दबा ना दीटा एलंकी टाइट मारा पर हल्का भाव टे हल दबापर आ दीटा मार चार सपट सामान सामान देखिए मार टाइट मारी सर जोर दबे टाइट मारापर देखो एपर तर डस्ट कैप लगे डस्ट कैप लगे सारापर ताकूंगी टाइट करवाई टाइट करेंगे टाइट करदे एलेंगे टाइट कर सर ठीक होलेंगे टाइट भी होगा ऑलरेडी कंप्लीट होगा एंड को लगे पाइप टे हल्का हल्का मारद लिकेज हम ना आपड़ जदि नुआ आसते आम चैनल को सब्सक्राइब करेंगे शेयर करेंगे लाइक करेंगे कमेंट करने को जमार भूल टुना देहरी यूट्यूब चैनल को थैंक यू देखु आम प्रोसीजा आपन को भल लगुच कि ना जय जगन्नाथ। अबे देख एंड को टे बुले लगे देखे ठीक है गला स्टार्ट मारिक ट्रायल कर लिकेज हो ना
ट्रायल कर दबा देख देखो मशीन ठीक है। जय जगन्नाथ रोज नमस्कार बाय।